ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ତୁମ ଜ୍ୟାମିତି ବହିରେ ଥିବା ଆମର 6C ସେଇଟା ଅଛି, ତାର ଦନ୍ତ ବୃତ୍ତରେ ସମବାହୁ ବର୍ଗଚିତ୍ର, ସମବାହୁ ତ୍ରିଭୁଜ ବର୍ଗଚିତ୍ର ଆଉ ସୁଷମ ଷଡ଼ଭୁଜର ଅନ୍ତର୍ଲିପି ଅନ୍ତର୍ଲିପ୍ତ ଆଜି ସେଇଟା ଆମେ ଅଙ୍କନ କରିବା। ଆମର କମ୍ପାସ୍ ନାହିଁ, ହାତରେ ଅଙ୍କନ କରିବା। ପ୍ରଥମେ କ'ଣ କରିବା, ଯଦି ଗୋଟେ ବୃତ୍ତରେ ସମବାହୁ ତ୍ରିଭୁଜ ଅଙ୍କନ କରିବାକୁ ହୁଏ, ଅନ୍ତର୍ଲିଖନ ବୃତ୍ତ ମଧ୍ୟରେ ଅଙ୍କନ କରିବାକୁ ହେବ। ସମବାହୁ ତ୍ରିଭୁଜ ହେଲେ ତିନୋଟି ବାହୁ ସମାନ ନୁହେଁ କି? ତିନୋଟି ବାହୁ ସମାନ ପାଇଁ ଆମର ଏ ଯେଉଁ କେନ୍ଦ୍ରର ଚାରିପଟେ କେତେ ଡିଗ୍ରୀ, 360 ଡିଗ୍ରୀ, ବୁଝିଗଲା? 360 ଡିଗ୍ରୀକୁ ଆମେ କେତେ ଭାଗ କରିବା, ତିନୋଟି ବାହୁ ମାନେ ତିନି ଭାଗ କରିବା, ତେଣୁ 360/3 ସମାନ 120 ଡିଗ୍ରୀ ଅଙ୍କନ କରିବାକୁ ହେବ। ତେଣୁ ପ୍ରଥମେ ଧରାଯାଉ ଗୋଟେ ବ୍ୟାସାର୍ଥ ନେଲେ 4 ସେଣ୍ଟିମିଟର, ୟାର ଏଇ ବ୍ୟାସାର୍ଥର ଦୈର୍ଘ୍ୟ ହେଲା 4 ସେଣ୍ଟିମିଟର। 4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବ୍ୟାସାର୍ଥ ନେଇକି ଆମେ ସେ ବୃତ୍ତ ଅଙ୍କନ କଲେ, ଏଇ ଯେଉଁ ବ୍ୟାସାର୍ଥ ଉପରେ ଆମେ ଚାପ ନେଇକି 120 ସେଣ୍ଟିମିଟର 120 ଡିଗ୍ରୀ 60 ଡିଗ୍ରୀ 120 ଡିଗ୍ରୀ କାଟିଦେଲେ, କାଟି ଦେଇକି ବ୍ୟାସାର୍ଥଟାକୁ ବଢ଼େଇଦେଲେ, ସେଇଭଳି ଆମେ ଏମିତି ବି 120 ଡିଗ୍ରୀ ନେଇପାରିବା। ଚାପ ନେଇକି 60 ଡିଗ୍ରୀ କାଟିକି ଆଉ 60 ଡିଗ୍ରୀ 120 ଡିଗ୍ରୀ କାଟିକି ଏମିତି ବ୍ୟାସାର୍ଥ ବଢ଼େଇଦେଲେ 120 120 120 ତିନୋଟି ବିନ୍ଦୁ ଆମେ ପାଇଗଲେ, ଏ ବିନ୍ଦୁ ବି ବିନ୍ଦୁ ସି ବିନ୍ଦୁ ପାଇଗଲେ। ପାଇଗଲା ପରେ ଏ ବିକୁ ଜମ୍ପ କରିଦେବା, ଏ ସିକୁ ଜମ୍ପ କରିଦେବା ଆଉ ବି ସିକୁ ଜମ୍ପ କରିଦେବା। ଏ ବି ସି ଏକ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ ହୋଇଗଲା, ବୁଝିପାରିଲ? ଯଦି ଆମେ ବର୍ଗଚିତ୍ର ଅଙ୍କନ କରିବା ବୃତ୍ତ ମଧ୍ୟରେ, କ'ଣ କରିବା, ବର୍ଗଚିତ୍ରରେ କେତୋଟି ବାହୁ, 4 ବାହୁ, ତେଣୁ ଆମେ ଏଠି କ'ଣ କରିବା, 360 ଡିଗ୍ରୀ / 4 ସମାନ ପ୍ରତି କୋଣର ପରିମାଣ 90 ଡିଗ୍ରୀ କରିବା, ହେଲା? ତେଣୁ ପ୍ରଥମେ କ'ଣ କରିବା, ଆମେ ଧରାଯାଉ ଏଠି ଦେଇଛି 2.5 ସେଣ୍ଟିମିଟର ବ୍ୟାସାର୍ଥ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ ଫାଷ୍ଟ କରିଦେବେ। ସେ ବ୍ୟାସାର୍ଥଟା ଅଙ୍କନ କରିଦେଇଥିଲେ, ବ୍ୟାସାର୍ଥଟା ଯେତେବେଳେ ଅଙ୍କନ କରିଦେଇଥିଲେ ତାକୁ ଆମେ ବଢ଼େଇ ଦେଇପାରିବା। ତେଣୁ ଏଠି କେତେ ଡିଗ୍ରୀ ହେଲା, 180 ଡିଗ୍ରୀ, ଆମେ ଆକୁ 90 ଡିଗ୍ରୀ କରିକି ଦୁଇ ଭାଗ କରିଦେବା, ଏଇଟା 90 ଡିଗ୍ରୀ ଏଇଟା ବି 90 ଡିଗ୍ରୀ, ଏଇଟା ପାଇଗଲା ପରେ 90 ଡିଗ୍ରୀ ଆମେ ଏଠିକି ବଢ଼େଇଦେବା, ସିଧା ସ୍କେଲ ବଡ଼ ସ୍କେଲ ବଢ଼େଇକି ଆମେ ବଢ଼େଇଦେବା, ଏଇଟା ବି 90 ଡିଗ୍ରୀ ଏଇଟା ବି 90 ଡିଗ୍ରୀ ହେଲା। ତେଣୁ 4 ଆମେ ଛେଦ ବିନ୍ଦୁ ପାଇଗଲେ, ଏ ବି ସି ଡି 4 ବିନ୍ଦୁକୁ ଆମେ ଜମ୍ପ କରିଦେବା, ଏଇଠି ଏ ବି ସି ଡି ଏକ ଆଉ ଅନ୍ତର୍ଲିଖିତ ବର୍ଗଚିତ୍ର ହେଇଗଲା, ବୁଝିଗଲା? ନେକ୍ସଟ ଆମେ ଆସିବା ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ, ସେଠି ଆମେ 6 ବାହୁ 360 ଡିଗ୍ରୀ / 6 ଏଟା 360 ଡିଗ୍ରୀ / n ଫର୍ମୁଲା ଅଛି। 6 ବାହୁ ମାନେ 6 ଦ୍ୱାରା ଭାଗ କଲେ ପ୍ରତି କୋଣର ପରିମାଣ 60 ଡିଗ୍ରୀ, ସେଇଭଳି ଆମେ ପ୍ରତି ବ୍ୟାସାର୍ଥ ଅଙ୍କନ କରିକି 60 ଡିଗ୍ରୀ କାଟିକି ବଢ଼େଇବା, ପୁଣି ଚାପ ଅଙ୍କନ କରିବା ଏଠୁ 60 ଡିଗ୍ରୀ କାଟିକି ବଢ଼େଇବା, ଏମିତି 60 ଡିଗ୍ରୀ କରିକି ବଢ଼େଇଲେ, ଏଠି 60 ଡିଗ୍ରୀ କରିକି ବଢ଼େଇଲେ, ଏଠି 60 ଡିଗ୍ରୀ କରିକି ବଢ଼େଇଲେ, କେତେ ବି ଛେଦ ବିନ୍ଦୁ ପାଇଗଲେ, 6 ଛେଦ ବିନ୍ଦୁକୁ ଜମ୍ପ କରିଦେବା, ଏ ବି ସି ଡି ଇ ଏକ ଅନ୍ତର୍ଲିଖିତ ଷଡ଼ଭୁଜ, ବୁଝିହେଲା? ତାପରେ ଏଇଟା ତୁମର ଅନୁଶୀଳନୀ 6C ର 1 3 5 ନମ୍ବର ପ୍ରଶ୍ନ ଆମର ଆଲୋଚନା କରିଦେଲେ। ତାପରେ ଦେଇଛି ପରିଲିଖିତ, ଅର୍ଥାତ୍ ଗୋଟେ ବୃତ୍ତର ବାହାରେ ଏକ ସମବାହୁ ତ୍ରିଭୁଜ ଅଙ୍କନ, ସେଇଭଳି ଆମେ ସମାନ କୋଣ କରିକି ବଢ଼େଇ ପାରିବା, ସମାନ ଚାପ ନେଇକି ଆମେ 60 60 120 ର ଗୋଟେ ଅଙ୍କନ କରିଦେଲେ ବ୍ୟାସାର୍ଥ, ପୁଣି 60 60 ଚାପରେ 120ରେ ବ୍ୟାସାର୍ଥ ଅଙ୍କନ କରିଦେଲେ, କରିଦେଲା ପରେ 3 ଛେଦ ବିନ୍ଦୁ ଆସିଲା, ସେଇ 3 ଛେଦ ବିନ୍ଦୁରେ ତୁମେ ଗତ ଯେଉଁ କ୍ଲାସ୍ରେ ପଢ଼ିଥିଲ ସ୍ପର୍ଶକ, ସ୍ପର୍ଶକ ଅଙ୍କନ କରିଦେବ, ହେଲା? ଏଠି ଗୋଟେ
ଏଠି ଗୋଟେ ସ୍ପର୍ଶକ, ଏ ବିନ୍ଦୁରେ ଗୋଟେ ସ୍ପର୍ଶକ, ତିନୋଟି ବିନ୍ଦୁରେ ସ୍ପର୍ଶକ ଅଙ୍କନ କରିଦେଇ ସାରିଲା ପରେ ସେ ସ୍ପର୍ଶକ ତିନୋଟି ଯୋଉ ବିନ୍ଦୁରେ ଛେଦ କରିବେ ସେ ବିନ୍ଦୁ ତିନୋଟିର ନାମ ଦେଇଦେବ ଏ ବି ସି। ଏଟା ପରିଲିଖିତ ବୃତ୍ତର ବାହାର ପଟରେ ଏକ ସମବାହୁ ତ୍ରିଭୁଜ ଅଙ୍କନ ହେଇଗଲା। ହେଲା, ଧନ୍ୟବାଦ ପିଲାମାନେ, ଆଜି ଆମର କ୍ଲାସ୍ ଏତିକି ଥିଲା, ଅନୁଶୀଳନୀୟଟା ଆମେ କରିବୁ।